ମା ଶବ୍ଦର ତୁଳନା ନାହିଁ। ସ୍ୱର୍ଗଠାରୁ ବଡ଼ ସେ ମୋ ପାଇଁ। ମା ଶବ୍ଦର ତୁଳନା ନାହିଁ। ସ୍ୱର୍ଗଠାରୁ ବଡ଼ ସେ ମୋ ପାଇଁ। ମା'ର ପଣତ ପବିତ୍ର ସ୍ଥାନ। ସତେକି ଅବା ଚାରିଧାମ ସମାନ। ସତେକି ଅବା ଚାରିଧାମ ସମାନ। ସନ୍ତାନ ହେଉଛି ମା'ର ପ୍ରାଣ। ସେ ରାମ ହେଉ ଅବା ରାବଣ। ସେ ରାମ ହେଉ ଅବା ରାବଣ। ଭୋକିଲା ପେଟରେ ଦିଅଁଙ୍କ ଆଗରେ। ସନ୍ଧ୍ୟା କାଳରେ ତୁଳସୀ ମୂଳରେ। ମଙ୍ଗଳ ମନାସି ଜାଳେ ସେ ଦୀପ। ମା ଜାଣିଥାଏ ସନ୍ତାନ ସୁଖ। ମା ଜାଣିଥାଏ ସନ୍ତାନ ସୁଖ। ମା'ର ଗୁଣକୁ ବର୍ଣ୍ଣନା କରି ଝୁରୁଛି ଆଖିରୁ ଲୋତକ ପାଣି। ଝୁରୁଛି ଆଖିରୁ ଲୋତକ ପାଣି। ଶବ୍ଦ ଭଣ୍ଡାର ମୋ ବେକାର ଲାଗେ। ମା ଶବ୍ଦ ଆଗରେ ସ୍ୱଳ୍ପ କି ସତେ। ମା ଶବ୍ଦ ଆଗରେ ସ୍ୱଳ୍ପ କି ସତେ। ଯନ୍ତ୍ରଣା ସହିଛି କେତେ ମୋ ପାଇଁ। ଗର୍ଭସ୍ଥ ମଧ୍ୟରେ ଗୋଇଠା ଖାଏ। ଗର୍ଭସ୍ଥ ମଧ୍ୟରେ ଗୋଇଠା ଖାଏ। ଶୁଭ ମନାସିଛି ମନ୍ଦିର ଯାଇ। କେତେ ଓଷା ବ୍ରତ ଭୋକିଲା ରହି। ମା'ର ସ୍ନେହର ତୁଳନା ନାହିଁ। ହୋଇପାରିବେନି ତା'ପରି କେହି। ହୋଇପାରିବେନି ତା'ପରି କେହି। ସଂସାରରେ ଅଛି ଯେତେ ସମ୍ପର୍କ ସବୁଠୁ ଆଗରେ ମା ଯେ ଆଗ। ସବୁଠୁ ଆଗରେ ମା ଯେ ଆଗ। ଆଜି ଏତେ ଦୂରେ ତୋର କଥା ଭାବି ଆଖି କୋଣ ଲୁହେ ଜମେ। ସବୁବେଳେ ତୋର ପଣତ କାନିର ଆଢୁଆଳ ମନେ ପଡ଼େ। ଆଢୁଆଳ ମନେ ପଡ଼େ। ତୋ ପଣତ କାନି ଶ୍ରମଝାଳ ଠାରୁ ଆଖି ଲୁହ ଯାଏ ସବୁ କିଛି ପୋଛି ନିଏ। ତୋର ମିଠା ମିଠା ପଦିଏ କଥାରେ ସବୁ କିଛି ଭୁଲିଯାଏ। ସବୁ କିଛି ଭୁଲିଯାଏ। ଏକା ରହି ଏଠି ଭାବୁଛି ତୋର କଥା। ତୋ ପାଖେ ଥିଲେ କେତେ ଅଝଟ ମୁଁ ହୁଏ। କେତେ ଅଝଟ ମୁଁ ହୁଏ। ଜାଣିଛି ମା'ଲୋ ତୁ ମୋର ବିନା ହସିବା ଯାଇଛୁ ଭୁଲି। ସଂସାର ଜଞ୍ଜାଳ ଜାଳେ ଛନ୍ଦି ହୋଇ। କିନ୍ତୁ ମୁଁ ପାରୁନି ଉଡ଼ି। କିନ୍ତୁ ମୁଁ ପାରୁନି ଉଡ଼ି। ନହେଲେ ଦଉଡ଼ି ଆସନ୍ତି ତୋ ପାଖେ। ଦେବାକୁ ତୁ ମୁଖେ ହସ। ପାଇବାକୁ ତୋର ଦିବ୍ୟ ଦରଶନ। ପାଇବାକୁ ଶୁଭ ଆଶିଷ। ପାଇବାକୁ ଶୁଭ ଆଶିଷ। ସତରେ ମା ଶବ୍ଦଟା ଯେତିକି ଛୋଟ ତା'ର ମହିମା ସେତିକି ବଡ଼। ମା'ର ସ୍ନେହ ଆଉ ତା'ର ତ୍ୟାଗ ଆଗରେ ଏ ସଂସାରରେ ସବୁ କିଛି ଫିକା। ଆଜିର ଏହି କବିତା ଯଦି ଆପଣଙ୍କ ମନକୁ ଛୁଇଁଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଆପଣଙ୍କ ମା'ଙ୍କ ପାଇଁ କମେଣ୍ଟରେ ଲଭ୍ ୟୁ ମା ଲେଖିବାକୁ ଭୁଲିବେନି। ଆହୁରି ଏମିତି ସୁନ୍ଦର କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।